ପ୍ରଥମେ ସାବୁକୁ 5ରୁ 10 ମିନିଟ୍ ପାଣିରେ ଭିଜେଇ ନେବା। ଦେଖନ୍ତୁ, ମୁଁ ଏଠି ଭିଜେଇ ନେଇଛି। ତା ଭିତରେ ଏଠି ତିନିରୁ ଚାରିଟା ଆଳୁ, ଗୋଟିଏ କଞ୍ଚା କଦଳୀ ସିଝିବାକୁ ନେଇଛି। ଯେତିକି ପରିମାଣରେ ସାବୁ ନେବା, ତାର ଅଧା କିଛି କଞ୍ଚା ବାଦାମ। ବାଦାମକୁ କିଛି ସମୟ ଫ୍ରାଏ କରିନେବା। ତାକୁ ମିକ୍ସିଂ ଗ୍ରାଇଣ୍ଡରେ ଗ୍ରାଇଣ୍ଡିଙ୍ଗ କରି ଏଇଭଳିଆ ଗୁଣ୍ଡ, ପୁରା ପୁରା ପ୍ଲେନ୍ ହେବ ନାହିଁ। ତାପରେ ଏଠି ଆଳୁ ସିଝି ଯାଇଛି। ଆଳୁକୁ ଭଲ ଭାବରେ ଚକଟି ନେବା। ତା ଭିତରେ ସାବୁ ଭିଜି ଯାଇଛି। ତାକୁ ଏଇଭଳି ଭାବରେ ପାଣିରୁ ଛାଣି ନେବା, ଭଲ ଭାବରେ ଛାଣି ନେବା। ସେଥିରେ ବାଦାମ ଗୁଣ୍ଡ, କଞ୍ଚା ଅଦାର ଛେଚା, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, ଚକଟିଥିବା ଆଳୁ କଞ୍ଚା କଦଳୀର ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା। ଗୋଟିଏ କଢ଼େଇ ନେବା, ସେଥିରେ କିଛି ତେଲ ଦେବା। ତେଲ ତାତିଗଲେ ଏଇଭଳି ଭାବରେ ସାବୁ ବରା ଛାଣିଦେବା। ଆପଣଙ୍କ ହିସାବରେ ଯେଭଳି ଭାବରେ ଚାହିଁବେ, ସେଭଳି ଛାଣିପାରିବେ। ପ୍ରସ୍ତୁତ ହେଇଗଲା ସାବୁର ବରା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।